ପୁଲିସ କାର୍ଯ୍ୟାନୁଷ୍ଠାନ ନ ନେବାର ପ୍ରତିବାଦ ଜୟପୁର ବାରିଣୀପୁଟରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ତିନି ଦିନ ତଳେ ଜୟପୁରର କାଳିଆ ପେଟ୍ରୋଲ ପମ୍ପ ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଅର୍ଜୁନ ହନ୍ତାଳ ନାମକ ଯୁବକ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ଜୟପୁର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଥିଲା। ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ଜୟପୁର ପୁଲିସ କୌଣସି ପଦକ୍ଷେପ ନେଇନଥିବାରୁ ଜୟପୁର ବାରିଣୀପୁଟରେ ଲୋକମାନେ ଜାତୀୟ ରାଜପଥ ଅବରୋଧ କରିଛନ୍ତି।